ଆଇଆସି ଏଠି ପଇସା ନେଇଛନ୍ତି ମେଲନ କମିଟିରୁ 25,000 ଟଙ୍କା ନେଲା ପରେ ଆଇଆସି ତାଙ୍କ ଷ୍ଟାଫ୍ ପଠେଇଛନ୍ତି, ଆଇଆସି ଛୁଟିରେ ଅଛନ୍ତି, ଷ୍ଟାଫ୍ ପଠେଇଦେଲେ ଆପଣ ମେଳ ସୁରକ୍ଷା ନେବେ, ଆପଣଙ୍କୁ ରିକ୍ସା ନେବେ, ଆମ ଠାକୁର ସାଇନ୍ କରିଥିଲେ। ତାପରେ ଆମେ ହେଉଛି ଆର୍ଡି ରୋଡ୍ ଛୁଇଁ, ଆମେ ଗାଁ ଭିତରେ ଆମେ ଥିଲୁ, ତା ପୂର୍ବରୁ ତିନିଟା ଗାଁର ସେମାନେ ଆର୍ଡି ରୋଡ୍ 2 କିଲୋମିଟର ଆସିଲେ। ଆସିଲା ପରେ ଆମ ଗାଁକୁ ଯାଇକି ସେମାନେ କ'ଣ କଲେ, ହୁଏତ କହିପାରିଥାନ୍ତେ ମେସିନ୍ ବନ୍ଦ କରିଦେ, ଆମେ ବନ୍ଦ କରିଦେଇଥାନ୍ତୁ, ବନ୍ଦ ନ କରିକି ପୋଲିସବାଲା ଷ୍ଟାଫ୍ ଯାଇକି ବାଡ଼ି ଫୁଟ ମାରିକି ଆମର ତିନିଟା ଡିଜି ମେସିନ୍କୁ ଭାଙ୍ଗି ଦେଇଛନ୍ତି। ସେ ପାଖାପାଖି 90,000 ଟଙ୍କା ଦାମ ହେବ, ସେ ବର୍ତ୍ତମାନ ଡିଜିବାଲା କହୁଛି 90,000 ଟଙ୍କା ଦେଲେ ଆମେ ଯିବୁ।